ଯେଉଁ ଜାଗାକୁ ସରକାର ଅଫିସର ଯିବାକୁ ଡରୁଥିଲେ, ସେଇ ଜାଗାରେ ଗୋଟିଏ ମହିଳା 60 ବର୍ଷ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଶିକ୍ଷାର ପ୍ରସାର ପ୍ରସାର କରିଥିଲେ। ନା ପାଖରେ କୌଣସି ସୁରକ୍ଷା ଥିଲା, ନା ସରକାରର ବଡ଼ ଧନ। ହେଲେ ମନରେ ଗୋଟିଏ ସ୍ୱପ୍ନ ଥିଲା, ଆଦିବାସୀ ଅଞ୍ଚଳରେ ଶିକ୍ଷାକୁ କେମିତି ସଠିକ ରୂପରେ ପହଞ୍ଚାଯିବ। ଆଜ୍ଞା, ସିଏ ଥିଲେ ଶାନ୍ତି ଦେବୀ, ଯାଙ୍କର ଜନ୍ମ ଥିଲା 1934 ମସିହାରେ ବାଲେଶ୍ୱରରେ। ପିଲାବେଳୁ ହିଁ ସମାଜସେବା ରାସ୍ତାକୁ ସେ ବାଛି ନେଇଥିଲେ। ଯେଉଁ ସମୟରେ ସେ ସମାଜସେବା ଆରମ୍ଭ କରିଥିଲେ, ସେହି ସମୟରେ ଆଦିବାସୀ ଝିଅମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନଥିଲା। ତାଙ୍କ ପାଖରେ ଗୋଟିଏ ହିଁ ଅପସନ୍ ଥିଲା, ଦୁଃଖ, ଦରିଦ୍ରୀ ଏବଂ ଦୁର୍ବିସହ। ସେହି ସମୟରେ ଶାନ୍ତି ଦେବୀ ରାୟଗଡ଼ା ଜିଲ୍ଲାକୁ ବାଛି ନେଇଥିଲେ, ଯେଉଁ ରାୟଗଡ଼ା ଜିଲ୍ଲା ସେହି ସମୟରେ ମାଓବାଦୀଙ୍କ ଅଧୀନରେ ଥିଲା। ପାଦେ ପାଦରେ ମୃତ୍ୟୁ ଥିଲା, ପାଦେ ପାଦରେ ଭୟ ଥିଲା। ହେଲେ ସବୁକୁ ପଛରେ ପକେଇ ସେ ଗୋବରପଲ୍ଲୀ ଗାଁରେ ଗୋଟେ ଆଶ୍ରମ ଗଠନ କରନ୍ତି, ଯେଉଁଠାରେ ଆଦିବାସୀ ଝିଅମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଶିକ୍ଷା ପ୍ରଦାନ କରାଯାଏ। ତା ସହିତ ଜୀବନ ଜୀଇଁବାର ନୂତନ ମାଧ୍ୟମ ମଧ୍ୟ ଶିଖାଯାଏ। 1964 ମସିହାରେ ସେ ସେବା ସମାଜ ନାମରେ ଏକ ଅନୁଷ୍ଠାନ ଗଠନ କରନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଦିବାସୀ ଅଞ୍ଚଳରେ ଶିକ୍ଷାକୁ ସଠିକ ରୂପରେ ପହଞ୍ଚାଇବା। ଅନେକ ଗୁଡ଼ିଏ କାର୍ଯ୍ୟ ସେ କରନ୍ତି। ତେଣୁ 2021 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରନ୍ତି। ଯେଉଁ ଜାଗାକୁ ମାଓବାଦୀଙ୍କ ହିଂସା ଡରିବା ଶିଖେଇଥିଲା, ସେଇ ଜାଗାରେ ଶାନ୍ତି ଦେବୀ ମାନବ ପଣିବାର ନୂଆ ମଞ୍ଜି ବୁଣିଥିଲେ, ବଞ୍ଚିବାର ନୂଆ ରାସ୍ତା ଶିଖେଇଥିଲେ। ସମସ୍ତେ ନିଜ ଜୀବନ ବଞ୍ଚନ୍ତି, ହେଲେ ଶାନ୍ତି ଦେବୀଙ୍କ ଭଳି କିଛି ମହିଳା ଅଲଗା ଲୋକଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ ବଞ୍ଚନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ତେବେ ଦୟାକରି